ଗୁରୁବାର ଶ୍ରୀମନ୍ଦିରରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ମାଜଣା ଓ ସନ୍ଧ୍ୟା ଧୂପ ପରେ ଏକାନ୍ତ ନୀତି ଅନୁଷ୍ଠିତ ହୋଇଛି। ଅପରାହ୍ନ 12:50ରେ ମାଜଣାକୁ ଦିଅମିଚି ହୋଇଥିଲେ। ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ, ଦକ୍ଷିଣ ଘରୁ ଶ୍ରୀ ମଦନ ମୋହନ ମାଜଣା ମଣ୍ଡପରେ ଅଧିଷ୍ଠିତ ହୋଇଥିଲେ। ଦେବାଦେବୀଙ୍କ କର୍ପୂରାଳତୀ ଓ ବନ୍ଦାପନା କରାଯାଇ ମାଜଣା ନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ଧୂପ ପରେ ଶ୍ରୀ ମଦନ ମୋହନ ଓ ମା ଲକ୍ଷ୍ମୀ ଆଜ୍ଞାବଳ ପାଇ ଲକ୍ଷ୍ମୀଙ୍କ ଜଗମୋହନରେ ବିଜେ ହୋଇଥିଲେ। ଭିତରଚ୍ଛ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ସାଆନ୍ତେ ପୂଜା କରିଥିଲେ। ଏହାପରେ ଦେବାଦେବୀ ନିଜସ୍ୱ ଆସ୍ଥାନକୁ ଫେରିଥିଲେ।